ଶେଷରେ ଆଜି ଅଭିଜିତ ମଜୁମଦାରଙ୍କ ସବୁ ସତ ସାମ୍ନାକୁ ଆସିଲା। ସେ କାହିଁକି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ କାହିଁକି କୋମାରେ ଅଛନ୍ତି। ଆଉ ତାଙ୍କ ସାଥୀ କଳାକାରମାନେ ଏବଂ ସାଥୀ ଆକ୍ଟର ଏବଂ ଆକ୍ଟ୍ରେସମାନେ ସବୁ ଆକ୍ଟର ଏବଂ ଆକ୍ଟ୍ରେସମାନେ ସବୁ ସତ କଥା କହିଲେ କି ଯେ ଅଭିଜିତ ମଜୁମଦାର ମଦ ପିଇ ତାଙ୍କ ଦେହକୁ ନଷ୍ଟ କରିଛନ୍ତି। ସିଏ ମଦ ନ ପିଇଲେ ଷ୍ଟେଜ୍ ପ୍ରୋଗ୍ରାମ କରିପାରନ୍ତିନି ବୋଲି ଏମିତି କିଛି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଦାଙ୍କୁ କିଏ ବା ନ ଜାଣେ। ତାଙ୍କ ଗୀତକୁ ସମସ୍ତଙ୍କୁ ଭାରି ଭଲ ଲାଗେ। କିନ୍ତୁ ଅଭିଜିତ ଦାଦାଙ୍କ ସବୁ ସତ ସାମ୍ନାକୁ ଆସିଲା ପରେ କେତେକ ଲୋକ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଅଭିଜିତ ଦାଦା ଖୁବ୍ ଶୀଘ୍ର ଭଲ ହୋଇ ଫେରିଆସନ୍ତୁ। ଆଉ କେତେକ ଲୋକ ମଧ୍ୟ ଘୃଣା କରିବାରେ ଲାଗିଛନ୍ତି, କାହିଁକିନା ସେ ନିଜେ ମଦ ପିଇ ଏମିତି କରିବେ ଆଉ ଲୋକମାନେ କ'ଣ ବା କରିପାରିବେ। ଆଉ ତାଙ୍କ ଫ୍ୟାନ୍ସମାନେ ମଧ୍ୟ କହିଛନ୍ତି ଯେ ଆଉ ତମେମାନେ ତ ଶିକ୍ଷିତ ଲୋକ, ଆଉ ଅଭିଜିତ ଦାଦା ଜଣେ ବହୁତ କଳାକାର ଭଲ ମଧ୍ୟ ଏବଂ ଜଣେ ବହୁତ ଭଲ ସିଙ୍ଗର ମଧ୍ୟ। ଏହା ହେବା ସତ୍ତ୍ୱେ ମଧ୍ୟ ଏମିତି ଭୁଲ ଆଡ଼କୁ ପାଦ ଦେବା ପାଇଁ କେତେ ଦୂର ଠିକ୍ ଥିଲା। ଆଉ ତାଙ୍କ ସାଥୀ କଳାକାରମାନେ ଆଜି କହିଛନ୍ତି କି ସୋସିଆଲ ମିଡ଼ିଆରେ ଲାଇଭ୍ ଆସିକି ଅଭିଜିତ ଦାଦା ମଦ ନ ପିଇଲେ ଷ୍ଟେଜ୍ ଉପରକୁ ଚଢ଼ନ୍ତି ନାହିଁ, କିଛି ବି କୌଣସି ପରଫର୍ମାନ୍ସ କରନ୍ତି ନାହିଁ, କାହିଁକିନା ତାଙ୍କ ହାତ ଥରେ ଏବଂ ସେ ଗୀତ ବୋଲି ପାରନ୍ତି ନାହିଁ। ଏହା ପୂର୍ବରୁ ସେ ବହୁତ ଥର ହାର୍ଟ ଆଟାକ୍ ଏବଂ ପ୍ରଥମ ଥର ହାର୍ଟଚୋକ୍ ମାରିଥିଲା। ଆଉ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଥିଲା ବେଳେ ତାଙ୍କ ନାକରୁ ମଧ୍ୟ ବ୍ଲଡ଼ ବାହାରିଥିଲା। ଆଉ ଏହା ପୂର୍ବରୁ ମଧ୍ୟ ସିଏ କେତେଥର ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। ତାଙ୍କୁ ଡକ୍ଟର ମଧ୍ୟ କହିଛନ୍ତି କି ଆପଣ ମଦ ଆଉ ପିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଦେହ ବହୁତ ଖରାପ ହେବ। ସେ ଡକ୍ଟରଙ୍କ କଥା ନ ଶୁଣି ମଦ ପିଇବାରେ ଲାଗିଲେ। ତାପରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଲା। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା କି ଯେ ଅଭିଜିତ ମଜୁମଦାର ଦାଦା ଏବଂ ସେ ଖୁବ୍ ଶୀଘ୍ର ଭଲ ହୋଇ ଆମ ଗ୍ରହଣକୁ ଫେରିଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।